ଆପଣ ବଜାରରେ ମିଳୁଥିବା ପାଣି ବୋତଲ କିଣି ପିଉଛନ୍ତି କି? କେବେ ଚିନ୍ତା କରିଛନ୍ତି ଏହା କେତେ ଶୁଦ୍ଧ? ବୋତଲ ଉପରେ ଅଛି କି ବ୍ରାଣ୍ଡ ଚିହ୍ନ ଓ ଏକ୍ସପାୟାର ତାରିଖ? ଏହା ଜୀବନ ପ୍ରତି ହୋଇପାରେ ବିପଦ। ସବୁ ନିୟମ ଭାଙ୍ଗି କିଛି ଅସାଧୁ ବ୍ୟବସାୟୀ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। କଟକ ସହରରେ ବୃଦ୍ଧି ପାଉଛି ବେନାମୀ ବ୍ରାଣ୍ଡର ପାଣି ବୋତଲ। ଲୋକଙ୍କ ବ୍ୟବସ୍ଥାର ଫାଇଦା ଉଠାଇ ବେପାର ନାଁରେ ଲୋକଙ୍କୁ ଠକୁଛନ୍ତି ବ୍ୟବସାୟୀ। ଏହାର ବିଧିବଦ୍ଧ ଯାଞ୍ଚ ପାଇଁ ସହରବାସୀ ଦାବି କରିଛନ୍ତି। 80% ଲୋକ ଜାଣୁନାହାନ୍ତି, 20% ଲୋକ ଜାଣୁଛନ୍ତି ହଲମାର୍କ ଅଛି ନା ନାହିଁ, ସେଇଟା ବ୍ରାଣ୍ଡର ପାଣି ଦେଉଛନ୍ତି ନା ନାହିଁ। ସେଇଟା ଜାଣିକି ସେମାନେ ପିଇବା ଦ୍ୱାରା ଦେହଫେହ ଖରାପ ହେଉଛି, ସେ ହେଉଛି, ତେଣୁ ଏଇ ଦେହଫେହ ଖରାପ ହେବା ଦ୍ୱାରା ଏଇଟା ମ୍ୟୁନିସିପାଲିଟି ଇଏରୁ ସେମାନେ ପଦକ୍ଷେପ ନେବା ଦରକାର ଯେ କେଉଁ ମାନେ କେଉଁ ବ୍ରାଣ୍ଡର ପାଣି ତିଆରି ହେଉଛି ଆଉ କେଉଁଠି ତିଆରି ହେଉଛି, ଆଉ ସେମାନଙ୍କ ପାଇଁ ତାଙ୍କୁ ଧରିବା ଆଉ ତାଙ୍କ ପାଇଁ ପଦକ୍ଷେପ ନେବା ଦରକାର। ବ୍ୟସ୍ତ ଭିତରେ କେମିତି ଦେଖିବୁ, ଆମେ ତ ବୋଟଲ କିଣିଲୁ ନେଇକି ବୋଲିଲୁ, କିନ୍ତୁ ପ୍ରକୃତ ତାର ପ୍ୟୁରିଟିଟା କ'ଣ ଆମେ କ'ଣ ଜାଣିପାରୁଛୁ? ତାକୁ ଆକ୍ଚୁଆଲି ଯାଞ୍ଚ ହେବା କଥା, ତାକୁ ଇନକ୍ୱାରି ହେବା କଥା, ଦୋକାନୀମାନେ ବି ରଖିକି ବିକ୍ରି କରିବେ, ତାଙ୍କର ଅଧିକ ପ୍ରଫିଟ୍ ମିଳୁଛି ଏମାନଙ୍କୁ। ମାନେ ରାଜ୍ୟ ସ୍ତରରେ ଏଇଟା ଆମେ ଆମ ସରକାର ଆମ ଯେଉଁ ଯାଞ୍ଚ ହେବା ଦରକାର, ଆମ ସରକାରଙ୍କୁ ମୁଁ ବି ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ କେମିତି ଯାଞ୍ଚ କରେଇଲେ ଆମେ ବି ଉପକୃତ ହୁଅନ୍ତୁ, ନହେଲେ ଦୂଷିତ ପାଣି ପିଇପି ଆମର ଶୁଦ୍ଧ ପାଣି ନାଁରେ ବିକ୍ରି ହେଉଛି ବିଷ। ଜନଗହଳିପୂର୍ଣ୍ଣ ସ୍ଥାନରେ ପ୍ରତି ଦୋକାନରେ ଉପଲବ୍ଧ ହେଉଛି ଏପରି ପାଣି। ସ୍ପେଶାଲ ସ୍କିମ୍ କରି ଖୁଚୁରା ବେପାରୀ ଓ ଭେରାଇଟି ଷ୍ଟୋରକୁ ଯୋଗାଯାଉଛି ଏପରି ବୋତଲ। ଜଗତପୁର ଶିଳ୍ପାଞ୍ଚଳ ସମେତ ସହରର ଗଳିକନ୍ଦିରେ ଲୁଚା ଛପାରେ ଚାଲିଛି କାରଖାନା। ସେପଟେ ଏହି କାରବାର ନେଇ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଖବର ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ପୂର୍ବରୁ ପାଉଚକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ଏହାର ଯାଞ୍ଚ ପାଇଁ ଖୁବ୍ ଶୀଘ୍ର 3 ଟିମ୍ ଗଠନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପାଉଚ ଜିନିଷଟା ଆମେ ବନ୍ଦ କରିଦେଇଛୁ, ପାଉଚ ଆପଣ ଆଉ ପାଇବେନି। କିନ୍ତୁ ଯେଉଁ ନନ୍ ବ୍ରାଣ୍ଡେଡ଼୍ ପାଣି ଆସିଛି, ଯେଉଁଟାରେ କି ଆପଣଙ୍କର BIS-ର ଟ୍ରେଡ଼ମାର୍କ ରହିବା ଉଚିତ, ତା'ର ଯେଉଁ FSSAI ଲାଇସେନ୍ସ ଥିବା ଦରକାର। ତେଣୁ ଆମେ ଟୋଟାଲ ଆମର ଯେଉଁ 3 ଟିମ୍ ଅଛି, ଜୋନ୍ ୱାଇଜ୍, ଜୋନ୍ 1, ଜୋନ୍ 2, ଜୋନ୍ 3, ଆମେ 3 FSO ମଧ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାକୁ ତୀକ୍ଷ୍ଣ ନଜର ରଖିଛୁ। ବର୍ତ୍ତମାନ ଯେହେତୁ ଆଗକୁ ବାଲିଯାତ୍ରା ଅଛି, କାଳୀ ପୂଜା ଅଛି, ତେଣୁ ଆମେ ମେନ୍ ଯେଉଁ ମାର୍କେଟ ଏରିଆରେ ଆମେ ସେଇଟାକୁ ଷ୍ଟ୍ରେସ୍ ଦେବୁ ଏବଂ ଆଗାମୀ ଖୁବ୍ ଶୀଘ୍ର ଆପଣ ଦେଖିବାକୁ ପାଇବେ ଏଇଟା ଚଢ଼ଉ ଜୋରଦାର କରାହେବ। କଟକ ସହର ଗଳିକନ୍ଦିଠୁ ଆରମ୍ଭ କରି ଜଗତପୁର ଶିଳ୍ପାଞ୍ଚଳ ସବୁଠି ଲୁଚା ଛପାରେ ଚାଲିଛି ବେନାମୀ ପାଣି କମ୍ପାନୀ। ପାଣି ବଟଲ ଆସି ଦୋକାନରେ ମହଜୁଦ ହେଉଛି ବିକ୍ରି ପାଇଁ, ଏବଂ ଦୋକାନୀମାନେ ମଧ୍ୟ ଅଧିକ ମୁନାଫା ପାଇଁ ସେହି ନନ୍ ବ୍ରାଣ୍ଡର ପାଣି ବିକ୍ରି କରୁଛନ୍ତି। ଏହା କେଉଁଠି ନା କେଉଁଠି ଲୋକମାନଙ୍କର ଜୀବନ ସହିତ ଏକ ଖେଳ ସଦୃଶ, ଏ ନେଇ କଡ଼ାକଡ଼ି ଯାଞ୍ଚ ହେବାର ନିହାତି ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଗୋଷ୍ଠୀ।